ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ପୌର ପରିଷଦର ଅନେକ ଯୁବକ ବିଜେପି ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଯେଭଳି ଭାବରେ ଯୁବଗୋଷ୍ଠୀଙ୍କୁ ପ୍ରତାରିତ କରିଛନ୍ତି ତାହାକୁ ଆଖି ଆଗରେ ରଖି ଆଜି ଯୁବଗୋଷ୍ଠୀ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣାକୁ ନେଇ ଭାରତୀୟ ଜନତା ପାର୍ଟିର ପାର୍ଲିଆମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମିଶି ତାଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ଟଙ୍କଧର ତ୍ରିପାଠୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ନିର୍ବାଚନ ଘୋଷଣା ହେଲା କହିକରି ନୁହେଁ, ଅନେକ ଯୁବକ ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଯୋଗଦାନ କରିଛନ୍ତି ଏବଂ ଏ ନିରନ୍ତର ଭାବରେ ଅନେକ ସମୟରେ ଚାଲିଛି। ମଧ୍ୟ ଦୀର୍ଘ ଦିନ ଧରି ଏଠି ରାଜ୍ୟ ସରକାରଠୁ ସରକାରୀ ଦଳ ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରିତ କରିଛି, ସେଥିରେ ଯୁବକମାନେ କ୍ଷାନ୍ତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜର ନେତା ଭାବରେ ବାଛି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ଅନ୍ୟ ଦଳ ହେଲା ଯେଉଁ ବିଜୁ ଜନତା ଦଳ ହେଲା ଗୋଟେ ବ୍ୟକ୍ତିର ଦଳ, ଜଣେ ବ୍ୟକ୍ତି ଯାହା ନିଷ୍ପତ୍ତି ନିଅନ୍ତି ତାକୁ ଫାଇନାଲ୍ ହୁଏ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବେସ୍ ପାର୍ଟି, କାର୍ଯ୍ୟକର୍ତ୍ତାମାନଙ୍କର ପାର୍ଟି, ଗଣତାନ୍ତ୍ରିକ ପାର୍ଟି, ତାର ଏକ ପ୍ରକ୍ରିୟା ଅଛି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଅତି ଶୀଘ୍ର ନିଷ୍ପତ୍ତି ନେବେ। ଯାହାକୁ ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏବଂ ଝାରସୁଗୁଡ଼ାର ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ଇଏ ଲଢ଼େଇ ଝାରସୁଗୁଡ଼ା ବିଧାନସଭାର ଲଢ଼େଇ, ଝାରସୁଗୁଡ଼ାର ସାଧାରଣ ଲୋକ ବନାମ ସରକାରୀ ଦଳର ଅହଙ୍କାରର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟିର ଯାହାକୁ ବି ପ୍ରାର୍ଥୀ କରାଯିବ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଝାରସୁଗୁଡ଼ାର ଲୋକଙ୍କ, ମୁଁ କହିଲି, ଇଏ ଲଢ଼େଇ ଆଉ କୌଣସି ଦଳ ଭିତରେ ସୀମିତ ହୋଇକରି ନାହିଁ, ଝାରସୁଗୁଡ଼ାର ସାଧାରଣ ଲୋକ ବନାମ ସରକାରୀ ଦଳର ଅହଙ୍କାରର ଲଢ଼େଇ ହେବ। ଶ୍ରୀ ଜଗଦମ୍ବା ଜୁଏଲର୍ସ, ଆନ୍ ଏକ୍ସକ୍ଲୁସିଭ୍ ଶୋରୁମ୍ ଫର୍ 100% ହଲମାର୍କ ଜୁଏଲରୀ, ଆଇ କ୍ୟାଚିଂ ଡିଜାଇନ୍ସ ୱିଥ୍ 100% ପ୍ୟୁରିଟି ଗ୍ୟାରେଣ୍ଟିଡ୍, ଗେଟ୍ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟ ଅନ୍ ମେକିଂ ଚାର୍ଜେସ୍ ଅଫ୍ ଗୋଲ୍ଡ ଆଣ୍ଡ ସିଲ୍ଭର ଅର୍ଣ୍ଣମେଣ୍ଟସ୍। ଭିଜିଟ୍ ଆୱର୍ ଷ୍ଟୋର୍ ଟୁଡେ। ଶ୍ରୀ ଜଗଦମ୍ବା ଜୁଏଲର୍ସ, ମେନ୍ ରୋଡ୍, ଝାରସୁଗୁଡ଼ା। ୱି ଆର୍ ଅଲ୍ସୋ ଆଭେଲେବଲ୍ ଫର୍ ୟୁ ଇନ୍ ସାଇ ବିହାର ରୋଡ୍, ସୁନ୍ଦରଗଡ଼।